ଆଜ୍ଞା ନମସ୍କାର, ମୁଁ ଡାକ୍ତର ଜେ କେ ପାଢ଼ୀ, ଡାଇରେକ୍ଟର କାର୍ଡ଼ିଓଲୋଜି ମଣିପାଡ଼ା ହସ୍ପିଟାଲ ଭୁବନେଶ୍ୱର। ମୁଁ ଆପଣଙ୍କୁ ମୋର ଗୋଟେ ପେସେଣ୍ଟ ବିଷୟରେ କିଛି କହିବା ପାଇଁ ଚାହୁଁଛି, ଯେଉଁଟା ମୋର ଗୋଟେ ଉଦାହରଣ ସ୍ୱରୂପ ସମସ୍ତଙ୍କୁ ଜାଣିବା ଦରକାର। ସେ ପେସେଣ୍ଟଟି 62 ବର୍ଷର ଜଣେ ମହିଳା ମାଉସୀ ଜଣେ, ସେ ବର୍ଷେ ତଳେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ଆଉ ହାର୍ଟ ଆଟାକ୍ ପରେ ସେ ହସ୍ପିଟାଲରେ ଆମର ଭର୍ତ୍ତି ହୋଇଥିଲେ। ସେତେବେଳେ ତାଙ୍କର ଏନଜିଓଗ୍ରାମ କରାଗଲା। ଏନଜିଓଗ୍ରାମରେ ଦେଖାହେଲା ଯେ ତାଙ୍କର ମଲ୍ଟିପୁଲ ବ୍ଲକେଜ୍ ଅଛି, ଆଉ ବହୁତ କାଲସିୟମ ହୋଇଯାଇଛି, କାଲସିଫାଏଡ଼୍ ବ୍ଲକେଜ୍, ଯାହାଦ୍ୱାରା କି ଯେଉଁଥିରେ ଏନଜିଓପ୍ଲାଷ୍ଟି ପସିବୁଲ୍ ହୋଇନଥିଲା ସେତେବେଳେ। ତା ସହିତ ତାଙ୍କର ହାର୍ଟର ପମ୍ପିଂ ବହୁତ କମିଯାଇଥିଲା, ତେଣୁ ଏନଜିଓପ୍ଲାଷ୍ଟି କରିବାର ସେତେବେଳେ ପେସେଣ୍ଟର ଦେହ ସହାୟକ ହୋଇନଥିଲା, ତେଣୁ ତାଙ୍କୁ ମେଡ଼ିକାଲ ମ୍ୟାନେଜମେଣ୍ଟ ବା ମେଡ଼ିସିନ୍ ଦେଇ ଘରକୁ ଛାଡ଼ି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ପୁଣି ଆସିଲେ, 6 ମାସ ପରେ ପୁଣି ତାଙ୍କର ସେଇଭଳିଆ ଧଇଁ ସଇଁ ହେଲା, ଛାତିରେ ପେନ୍ ହେଲା, ପୁଣି ଭର୍ତ୍ତି ହେଲେ, ପୁଣି ସେତେବେଳେ ଏନଜିଓଗ୍ରାମ କରାହେଲା, ଦେଖାହେଲା ନା ସେଇ ବ୍ଲକେଜ୍ ସବୁ ଅଛି, ଆଉ ବ୍ଲକେଜ୍ ଗୁଡ଼ିକ କାଲସିଫାଏଡ଼୍ ହୋଇଯାଇଛି, ହାର୍ଟର ପମ୍ପିଂ ମାତ୍ର 20%, ଯେଉଁଟା 60% ଜରୁରୀ, ତେଣୁ ତାଙ୍କର ସେତେବେଳେ ବି ଏନଜିଓପ୍ଲାଷ୍ଟି କରିବାର ଆଉ ବଡ଼ି ତାଙ୍କୁ ତାଙ୍କର ଦେହ ସହାୟକ ହେଲା ନାହିଁ, ତେଣୁ ତାଙ୍କୁ ଆମେ ସର୍ଜରୀ ପାଇଁ ପଠାଇଲୁ। ସର୍ଜରୀ ପାଇଁ ପଠାଇଲା ପରେ ସର୍ଜନ ସେଙ୍କର ଏନଜିଓଗ୍ରାମ ସିଟି ଦେଖିଲେ, ତେଣୁ ଡିସାଇଡ଼୍ କଲେ ଏଟାକୁ ଅଜିତ ଅପରେସନ୍ କରାଯାଏ, ଆଗେ ଦେଖାଯାଉ ହାର୍ଟରେ ମସଲର କେତେ ପମ୍ପିଂ କାପାସିଟି ଅଛି, ମସଲ କେତେ ବଞ୍ଚିଛନ୍ତି, କେତେ ମରିଯାଇଛନ୍ତି, ଏସବୁ ତର୍ଜମା କରାଗଲା। ଗୋଟେ ଦୁଇଟି ଜାଗା ଛାଡ଼ିଦେଲେ ବାକି ସବୁ ମସଲ ମାନେ ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି, ଯେଉଁଟାକି ରକ୍ତ ଅଭାବରୁ ମାନେ ରକ୍ତ ସଞ୍ଚାଳନ କମ୍ ହେବା ହେତୁ ପମ୍ପିଂ କମିଯାଇଛି, ଆଉ ତାଙ୍କୁ ଚେଷ୍ଟ ପେନ୍ ହେଉଛି ବାରମ୍ବାର, ମାଇନର ହାର୍ଟ ଆଟାକ୍ ହେଉଛି। କିନ୍ତୁ ଯେହେତୁ ତାଙ୍କର ପମ୍ପିଂ କମ୍ ଅଛି, ସେତେବେଳେ ବି ସର୍ଜନ ଆଉ ସାହସ କଲେ ନାହିଁ ତାଙ୍କୁ ଅପରେସନ୍ କରିବା ପାଇଁ। ପୁଣି ତା'ର 3-4 ମାସ ପରେ ଏବେ ମାସେ ତଳେ ପୁଣି ମାଉସୀ ଆଉ ଥରେ ଆସିଲେ, ତାଙ୍କର ପୁଣି ହାର୍ଟ ଆଟାକ୍ ହେଲା, ତେଣୁ ମୁଁ ତାଙ୍କୁ ଏନଜିଓଗ୍ରାମ ପାଇଁ ନେଲି। ପୁଣି ଏନଜିଓଗ୍ରାମ କରି ଦେଖିଲି ଯେ ତାଙ୍କର ସେହିଭଳିଆ ମଲ୍ଟିପୁଲ ବ୍ଲକେଜ୍ ଅଛି, କିନ୍ତୁ ତା ଭିତରେ ମୁଁ ଚେଷ୍ଟା କଲି ଯେ ଏଙ୍କୁ ଯଦି ଅପରେସନ୍ କରିହେଉନି, କ୍ୟାଲସିୟମ ବହୁତ ହୋଇଯାଇଛି, ଲକ୍ଷ୍ୟ କଲି ଯେ କେଉଁ ରକ୍ତନଳୀଟି କଲେ ଏ ଲୋକ ସୁସ୍ଥ ରହିପାରିବ। ଇଭିନ୍ ବି ମୁଁ ତା ଭିତରେ ତର୍ଜମା କଲି, ଯଦି ମୁଁ ଗୋଟିଏ ରକ୍ତନଳୀ ତାଙ୍କର ଖୋଲିକି ତାକୁ ଠିକ୍ କରିଦେଇପାରୁଛି, ଯିଏକି ସବୁ ରକ୍ତନଳୀକି ବି ସାହାଯ୍ୟ କରିପାରିବ, ତାଙ୍କ ଭିତରେ ଗୋଟେ ନେଟୱାର୍କ ସୃଷ୍ଟି ହେବ, ଆଉ ମସଲ ପାୱାର ବଢ଼ିବ, ପମ୍ପିଂ ବଢ଼ିବ, ମାଉସୀ ନିଜର ଦୈନନ୍ଦିନ ଲାଇଫ କରିପାରିବେ। କିନ୍ତୁ ଏନଜିଓପ୍ଲାଷ୍ଟି କରିବା ପାଇଁ ଏତେ ସହଜ ନଥିଲା, କାହିଁକିନା ବହୁତ କ୍ୟାଲସିୟମ ହୋଇଯାଇଛି, ତେଣୁ କ୍ୟାଲସିୟମକୁ ଭାଙ୍ଗିବା ପାଇଁ ନୂଆ ଡିଭାଇସ୍ ସବୁ ଆଜିକାଲି ଆସିଲାଣି, ଯେଉଁଟା ଆଗରୁ ଆଭେଲେବୁଲ ଏତେ ନଥିଲା, ତାକୁ କୁହାଯାଏ IVL ଇଣ୍ଟ୍ରାଭାସ୍କୁଲାର ଲିଥୋଟ୍ରିପ୍ସି, ଗୋଟେ ବେଲୁନ୍ ସଦୃଶ, କିନ୍ତୁ ସେ ରକ୍ତନଳୀ ଭିତରେ ଯେତିକି କ୍ୟାଲସିୟମ ଅଛି ସେ କ୍ୟାଲସିୟମ ସବୁ ଫଟେଇଦେବ, ଭାଙ୍ଗିଦେବ, ଚୁନା କରିଦେବ, ଯାହାଦ୍ୱାରା ତାପରେ ତାକୁ ବେଲୁନ୍ କରିକି ଏନଜିଓପ୍ଲାଷ୍ଟି କରିବା ସାହାଯ୍ୟ ହୋଇଥାଏ। ତେଣୁ ସେ IVLଟା ଆମେ ବ୍ୟବହାର କଲୁ, କିନ୍ତୁ ଏଇଟା ବହୁତ କଷ୍ଟଲି, ଗୋଟେ IVL ଲଗାଇବା ପାଇଁ ହେଲେ $3,500 ଖର୍ଚ୍ଚ ହୁଏ, ତେଣୁ ସେ IVL ବେଲୁନ୍ ନେଇ ମୁଁ ତାକୁ ତାଙ୍କର ରକ୍ତନଳୀଟା ଖୋଲିଲି, ତାପରେ ତାଙ୍କୁ ବେଲୁନ୍ କରି ଷ୍ଟେଣ୍ଟିଂ ଏନଜିଓପ୍ଲାଷ୍ଟି କଲି। ମୋ ନାଁ ସୂର୍ଯ୍ୟନାରାୟଣ ସାହୁ, ନୟନା ସାହୁଙ୍କ ପୁଅ ମୁଁ। ତେଣୁ 2-3 ବର୍ଷ ହେଲା ଯେତେବେଳେ ମାଆର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ଧୀରେ ଧୀରେ ଚେଷ୍ଟ ପେନ୍ ଆଉ ତା'ର ଧଇଁ ସଇଁ ଲାଗିବା, ତା'ର ଧୀରେ ଧୀରେ ୱାର୍କ ଫଙ୍କସନ୍ କମି କମିଗଲା, ତେଣୁ ଆମେ ଧୀରେ ଧୀରେ ତାକୁ ନେଇକିନା ଆମେ ଟିକେ ବ୍ୟତିବ୍ୟସ୍ତ ହେଲୁ ଯେ କ'ଣ ହେଇଛି। ଆମେ ବହୁତ ସାରା ଏପଟ ସେପଟ ଟ୍ରିଟମେଣ୍ଟ ମଧ୍ୟ ଦେଖାଇଲୁ, ଡକ୍ଟରଙ୍କୁ ଦେଖାଇଲୁ, କିନ୍ତୁ ପ୍ରଥମେ ଇନିସିଆଲ୍ ଆଜ୍ ଏ ଲେମାନ୍ ହିସାବରେ ଆମେ ବୋଧେ ଭାବିଲୁ ତାଙ୍କର ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ଥାଇପାରେ, ଗ୍ୟାସ୍ ଯୋଗୁଁ ଚେଷ୍ଟ ପେନ୍ ହେଉଥାଇପାରେ। ଗ୍ୟାଷ୍ଟ୍ରୋ ରିଲେଟେଡ୍ ଆମେ ଟ୍ରିଟମେଣ୍ଟକୁ ଫୋକସ୍ କରୁଥିଲୁ, କେବେ ବି ଆମେ ଗୋଟେ ହାର୍ଟ ପ୍ରୋବ୍ଲେମ୍ ଥିବ ବୋଲି ଆମେ କେବେ ବି ସେଇଟା ଅନୁମାନ କରିନଥିଲୁ। କିନ୍ତୁ ହଠାତ୍ କିନା ଗୋଟେ ବର୍ଷ ତଳେ ଯେତେବେଳେ ମାଆଙ୍କର ସିଭିୟର ହାର୍ଟ ଆଟାକ୍ ଆସିଲା, ଆମେ ତ ଜାଣିନଥିଲୁ ସେଇଟା ହାର୍ଟ ଆଟାକ୍ ହେଉଛି କ'ଣ ହେଉଛି, ହୁଏତ ସେଇଟା ସେତେବେଳେ ଆଶା ଛାଡ଼ି ଦେଇଥିଲୁ, କିନ୍ତୁ ଧନ୍ୟବାଦ ହସ୍ପିଟାଲକୁ ଯେ ସେଭଳିଆ କ୍ରିଟିକାଲ କଣ୍ଡିସନରୁ ସେ ତାକୁ ମାନେ ଉଦ୍ଧାର କରିକି ଆଣିଲେ, ଧୀରେ ଧୀରେ ସେ ଇମ୍ପ୍ରୁଭାଇଜ୍ ହେଲା। କିନ୍ତୁ ହଠାତ୍ କିନା ଆମେ ଯେତେବେଳେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କଲାପରେ ଜାଣିଲୁ ଯେ ତାଙ୍କର 3ଟା କ୍ୱାଟେରୀ ବ୍ଲକେଜ୍ ଅଛି, ମୋର ଦା 90%, ତେଣୁ ଆଜ୍ ଏ ଲେମାନ୍ ଆମେ ନିହାତି ରୂପେ ଗୋଟେ ହାରାସ ହୋଇଗଲୁ, ହୋପ୍ ହରାଇଦେଲୁ ଯେ କ'ଣ ହୋଇପାରେ କ'ଣ ନ ହୋଇପାରେ। ଏବଂ ସେତେବେଳର କଣ୍ଡିସନ ହିସାବରେ ସାର୍ଙ୍କ କହିବା ହିସାବରେ ଆଞ୍ଜିଓପ୍ଲାଷ୍ଟି ଟ୍ରିଟମେଣ୍ଟ ହୋଇପାରିବନି, ବାଇପାସ୍ ସର୍ଜରୀ ମଧ୍ୟ ହୋଇପାରିବନି, କାରଣ ହାର୍ଟ କଣ୍ଡିସନ ବହୁତ ୱିକ୍ ଥିଲା, ତେଣୁ ଆମ ପାଖରେ ବହୁତ ଲିମିଟେଡ୍ ହିଁ ସଲ୍ୟୁସନ୍ ଥିଲା। ଏବଂ ବାଧ୍ୟ ହୋଇକିନା ମେଡ଼ିସିନରେ କଣ୍ଟିନ୍ୟୁ ଆମେ କଲୁ। ସେତେବେଳେ ଡିସ୍ଚାର୍ଜ ହେଲା ପରେ ସେ କିଛି ମାସ ଆମେ ସେମିତି ଘରେ ରହିଲୁ, ଯଦିଓ କିଛି ଦିନ ଷ୍ଟେବୁଲ୍ ରହିଲା, ଧୀରେ ଧୀରେ କିନ୍ତୁ ସେ ପ୍ରୋବ୍ଲେମ୍ ପୁଣି ଆଉଥରେ ବାରମ୍ବାର ହେଲା, ତା'ର ଚେଷ୍ଟ ପେନ୍ ବାରମ୍ବାର ସେ କମ୍ପ୍ଲେନ୍ ଗୁଡ଼ାକ ବାରମ୍ବାର ଆସିଲା, ରାତିରେ ସେ ଶୋଇପାରିଲାନି ଠିକ୍ରେ। ଯେତେବେଳେ ପ୍ରୋବ୍ଲେମ୍ ବହୁତ ବଢ଼ି ବଢ଼ିଗଲା, ଆମେ ପୁଣି ସାର୍ଙ୍କୁ ଆଣିକିନା ଦେଖା କଲୁ, ଏବଂ ସେତେବେଳେ ହଠାତ୍ କିନା ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ତାଙ୍କର ହାର୍ଟ ପମ୍ପିଂ କାପାସିଟି ପୁରା 20%କୁ କମି ଆସିଛି, ଏବଂ ନିହାତି ଯଦି କୌଣସି ଟ୍ରିଟମେଣ୍ଟ କରା ନଯାଏ ତାହେଲେ ଆଗକୁ କିଛି ବି ଜିନିଷ କହିହେବନି,
ତେଣୁ ଯେତେବେଳେ କୌଣସି ବାଟ ଆମକୁ ଆଉ କିଛି ଦେଖାଯାଉନଥିଲା କ'ଣ କରିବୁ, ସେତେବେଳେ ଭଗବାନ ଭଳିଆ ପାଢ଼ି ସାର୍ ଆମକୁ ସାହାଯ୍ୟ କଲେ। ଲକିଲି ଯେତେବେଳେ ସେଇ ଆଞ୍ଜିଓପ୍ଲାଷ୍ଟି ଟ୍ରିଟମେଣ୍ଟଟା ସାର୍ ଆଡ଼ଭାନ୍ସ ସଲ୍ୟୁସନ୍ ବ୍ୟବହାର କରିକିନା କଲେ ଏବଂ ବହୁତ ସକ୍ସେସଫୁଲ ହେଲା। ଆମେ ଯଦିଓ ବହୁତ ଡରିକି ଥିଲୁ, ସାର୍ ଯେତେବେଳେ ଅପରେସନ୍ ଥିଏଟରରୁ ବାହାରିକି ଆସିଲା ପରେ କହିଲେ ଯେ ନା ସମ୍ପୂର୍ଣ୍ଣ ସକ୍ସେସଫୁଲ ହେଇଛି, ଆମେ ବହୁତ ଖୁସି ହେଲୁ। ଏବଂ ମୁଁ ସାର୍ଙ୍କୁ ମଧ୍ୟ ପଚାରିଲି ଯେ ସାର୍ ଇମ୍ପ୍ରୁଭମେଣ୍ଟ କେମିତି କ'ଣ ହେବ, ସେ ସେ କହିଲେ ଆମେ ମାସେ ପରେ ଆଉଥରେ ଟେଷ୍ଟ କରିବା। ଆଜି ମାସେ ପରେ ଆମେ ଯେତେବେଳେ ଆସିକିନା ଏଠି ଟେଷ୍ଟ କଲୁ, ମୁଁ ବହୁତ ଖୁସି ଯେତେବେଳେ ଶୁଣିଲି ଯେ ଇକୋ ରିପୋର୍ଟରୁ ହାର୍ଟ ଫଙ୍କସନ୍ 20% ବଢ଼ିକିନା 50% ହୋଇଯାଇଛି ଏବଂ ଏଇ ଗୋଟେ ମାସ ଭିତରେ ଇମ୍ପ୍ରୁଭମେଣ୍ଟ ମଧ୍ୟ ଆମେ ବହୁତ ଲକ୍ଷ୍ୟ କରିଛୁ ମାଆଙ୍କର। ଆଉ ସେ ଚେଷ୍ଟ ପେନ୍ କେବେ ବି ଦିନକ ପାଇଁ ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି ଏବଂ ତାଙ୍କର ନର୍ମାଲ ଡେ ଟୁ ଡେ ଲାଇଫ୍ ମଧ୍ୟ ସେ ଧୀରେ ଧୀରେ ଇମ୍ପ୍ରୁଭାଇଜ୍ ହେଉଛି ଏବଂ ସେ ବହୁତ ବେଟର୍ ଫିଲ୍ କରୁଛନ୍ତି। ତେଣୁ ମୋର ବହୁତ ବହୁତ ଧନ୍ୟବାଦ ପାଢ଼ୀ ସାର୍ଙ୍କୁ, ତାଙ୍କୁ ତ ଆମେ ଜୀବନରେ କେବେ ବି ଭୁଲି ପାରିବୁନି। ସେ ଭଗବାନଙ୍କ ସଦୃଶ ଆମକୁ କହିଲା ବେଳେ ନୂଆ ଜୀବନ ଦେଇଛନ୍ତି ଏବଂ ମଣିପାଲ ହସ୍ପିଟାଲ ମଧ୍ୟ ୱାନ୍ ଅଫ୍ ଦ ବେଷ୍ଟ ହସ୍ପିଟାଲ ମୋ ହିସାବରେ, କାରଣ ଏଇଭଳିଆ ଟ୍ରିଟମେଣ୍ଟ ଆମେ କେଉଁଠି ବି ଦେଖିନୁ କି କେଉଁଠୁ ପାଇବୁ ବୋଲି ଆଶା ନାହିଁ। ଆଗ ପେଟ କାଟିବ ଖାଇଲେ, ତାପରେ ଛାତି କାଟେ, ଛାତି କାଟିଲା ବେଳେ ପୁଣି ଆସିକିରି ଦେଖେଇଲୁ ଯେ ଅପରେସନ୍ କରିଲା ଦିନ ଟିକେ ଭଲ ଅଛି ଆଉ।